ଏଭଳି ଏକ ରୋଚକ ତଥ୍ୟ ଆମେ ଆପଣମାନଙ୍କୁ ଦେବୁ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ପୁଣି 2 କ୍ୱିଣ୍ଟାଲ ଓଜନର ମାଛ, ଯାହା ଭୋଗରାଇ ବ୍ଲକ ପାଖର ସୀମାନ୍ତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଦୀଘା ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରରେ 2 କ୍ୱିଣ୍ଟାଲ ଓଜନର ଏକ ମାଛ, ବିରଳ ସାମୁଦ୍ରିକ କଉ ମାଛ ଦେଖିବାକୁ ମିଳିଛି। ଦୀଘା ସଂଲଗ୍ନ ସମୁଦ୍ରରୁ ଏକ ଟ୍ରଲର୍ର ମତ୍ସ୍ୟଜୀବୀମାନେ ଏହି ମାଛଟିକୁ ଜାଲରେ ଧରିବା ପରେ ବିକ୍ରି ପାଇଁ ଏଠାକୁ ଆଣିଥିଲେ। ପଶ୍ଚିମବଙ୍ଗ କଲିକତା ବସ୍ରିହାଟ ଅଞ୍ଚଳରେ ଏହି ମାଛ ବ୍ୟବସାୟୀ 38,000 ଟଙ୍କା ନିଲାମରେ ଏହି ବିରାଟ କାୟ ମାଛଟିକୁ କିଣି ନେଇଥିବା ଜଣାପଡ଼ିଛି। ଏହି ବିରଳ ମାଛଟିକୁ ଦେଖିବା ପାଇଁ ସେଠାରେ ପ୍ରବଳ ଜନଗହଳି ହୋଇଥିଲା। ସୂଚନା ମୁତାବକ ଗତ 2021 ଜୁଲାଇ 28 ତାରିଖରେ ଏଠାରେ ଏଭଳି ଏକ ସାମୁଦ୍ରିକ କଉ ମାଛ ଦେଖିବାକୁ ମିଳିଥିଲା, ତାହା ଓଡ଼ିଶାର ପାରାଦ୍ୱୀପ ନିକଟସ୍ଥ ସମୁଦ୍ରରୁ ଧରା ହୋଇ ଦୀଘା ମୋହନା ଆନ୍ତର୍ଜାତିକ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ବିକ୍ରି ହେବା ପାଇଁ ଆସିଥିଲା। ସେତେବେଳେ ଏହି ମାଛଟିକୁ 35,000 ଟଙ୍କାରେ ବିକ୍ରି ହୋଇଥିଲା ବେଳେ ଆଜିର ଏହି ସାମୁଦ୍ରିକ କଉ ମାଛଟି 38,000 ଟଙ୍କାରେ ବିକ୍ରି ହୋଇଥିବା ସୂଚନା ମିଳିଛି। ବଙ୍ଗଳା ଭାଷାରେ ଏହାକୁ ଭଲା କଉ, ଓଡ଼ିଆ ଭାଷାରେ ଦରିଆ ଭେକ୍ଟି ଓ ଇଂରାଜୀ ଭାଷାରେ ରିକ୍ଟୋ ମାଛ ବୋଲି କୁହାଯାଏ। ଦୀଘା ସଂଲଗ୍ନ ସମୁଦ୍ରରେ ବିପୁଳ ପରିମାଣରେ ବିରଳ ମୂଲ୍ୟବାନ ମାଛ ଜାଲରେ ଧରା ହେଉଥିଲା ବେଳେ ବିଦେଶରେ ଏ ପ୍ରକାର ବିରଳ ସାମୁଦ୍ରିକ କଉ ମାଛର ଚାହିଦା ଅଧିକ ରହିଛି ବୋଲି ସ୍ଥାନୀୟ ମତ୍ସ୍ୟଜୀବୀମାନେ ସୂଚନା ଦେଇଛନ୍ତି। মাছটার নাম কৈবল মাছ, মাছটা বিক্রি হয়েছে 38,000 টাকায়। মাছটা নিয়েছে টেনেস কোম্পানি, বসিরহাটের কোম্পানি, আর মাছটা গভীর সমুদ্রে ধরা পড়েছে। আর ট্রলারের নাম আশীর্বাদ, মালিকের নাম মির্জা বাসুদেব। কৈবল কৈবল ভেটকি ভেটকি ওজন হবে 180। আমরা দেখলাম মির্জা বাপ্পা বে আশীর্বাদ কাটা।